তো হেল্লো গাইস ওয়েলকম টু মাই আনাদার ব্লগ। তো এবার চিকেন নিয়ে আসলে চিকেন আও আজ বহু দিন পরে চিকেন বনাইবা। বহু দিন চিকেনটা পাটিতে বাজি নাই, পিঁয়াজটা পড়িগলা পড়িগলা। চলো এবার রসুণ ছড়াইবা। উফ হাত লাগিলা। চলো নো প্রବ୍লেম। চিকেন বহুত দিন পাটিরে বাজি নাই, তো টিকে চিকেন পাই হাତରେ কষ্ট হলে ଟିକେ ସହିବା ପାଇଁ ପଡ଼ିବ। ବହୁତ ଦିନ ପାଟିରେ ଚିକେନ ବାଜି ନାହିଁ, ଆଜି ଆମେ ଚିକେନ ବନେଇବୁ। ତେବେ ରସୁଣ ଛଡ଼େଇ ଦେଲି, ଅଦା କାଟୁଛି। ଅଦା କାଟିଲା ପରେ ଅଦାକୁ ପିସିବା। ତାପରେ ମୁଁ ଟିକେ ପିଆଜ ଫିଆଜ ଟିକେ କାଟିଦେବା। ଟିକେ ଅଦା ଏବେ କାଟା ସରିଗଲା, ଏବେ ପିଆଜ କାଟିବା। ପିଆଜ କାଟିଲା ପରେ ପିଆଜ କାଟା ସରିଲା। ପିଆଜ କାଟିଲା ପରେ ଆମେ କାଟିବୁ ଟମାଟୋ। ଟମାଟୋ କାଟିଲା ପରେ ଆଳୁ କାଟିବୁ। ଟମାଟୋ କାଟିଲା ସରିଲା ପରେ ଟମାଟୋ ଫାଇନାଲି ଟମାଟୋ ଶେଷ। ଏବେ ଆଳୁ କାଟିବା। ଆଳୁ କାଟିଲା ପରେ ମୁଁ ଛଡ଼ଉଛି, ସେ ଭାଇ କାଟୁଛି। କାଟିଲା ପରେ ୱାଓ କରିଦେଲେ ଟିକେ ହାଲକା ଉପରେ। ତାପରେ ଏବେ ଆମେ ଅଦା ରସୁଣ ପିସିଲା ପରେ ତାପରେ ଆମେ କଢ଼ାରେ ଚିକେନ ବସାଇବୁ। ଭାଇ ଆମର ଆଳୁ ଧୋଇବା ପାଇଁ ନେଇ ଯାଉଛନ୍ତି, ଆଳୁ ଧୋଇବ। ମୁଁ ଏବେ ଚିକେନଟା ଟିକେ କାଟିଦିଏ। ଚିକେନ ପୁରା ଆଇସ୍ ଭର୍ତ୍ତି ହେଇଯାଇଛି, ପୁରା ଏମିତି ବି କାଟି ହେଉନାହିଁ। ନିଉ ଚିକେନ ଡ୍ୟାନ୍ସ କରୁଛି, ଚିକେନ ଡ୍ୟାନ୍ସ। ତ ଫାଇନାଲି ପାଣିରେ ଭିଜିଲା ପରେ ଟିକେ ଆଇସ୍ କମିଲା, କାଟୁଛି। ଏବେ ବହୁତ କଷ୍ଟ ହେଉଛି, ବଟ୍ କାଟିତେ ହେବ। କାଟିଲା ପରେ ତାପରେ ଫାଇନାଲି ତାକୁ ପାଣିରେ ଟିକେ ବହୁତ ଟାଇମ୍ ପକାଇବା, କାହିଁକିନା ଆଇସ୍ ହେଇଯାଇଛି ନା। ତେବେ ଧଣିଆ ଟିକେ କାଟିଦେବା। ଧଣିଆ ପୁରା ଫ୍ରିଜରେ ରହିକି ପୁରା ସଫ୍ଟ ହେଇଗଲାଣି, ତାକୁ ଟିକେ କାଟିଦେବା। ତ ଏବେ ଫାଇନାଲି ଅଏଲ୍, ରିଫାଇନ୍ ଅଏଲ୍। ତ ଏବେ ଆମେ ଅଏଲ୍ ଢାଳିଲୁ, କିଛି ଖାଡ଼ା ମସଲା ଢାଳିଲୁ। ତାପରେ ଅଏଲ୍ଟା ଭଲସେ ଗରମ ହେଲା ପରେ ଆମେ ଏବେ ପିଆଜ ଢାଳିବୁ। ତାପରେ ପିଆଜଟା ଭଲସେ ବ୍ରାଉନ୍ ହେଲା ପରେ ଯାଇକି ଆମେ ଅଦା ରସୁଣ ପେଷ୍ଟ ଢାଳିବୁ। ତ ଏବେ ଆମେ ଭଲସେ ମିକ୍ସ କରିଦିଏ। ଟିକେ ଫାୟାର ଲାଗିଗଲା। ୱାଓ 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 ସବୁ। ଏବେ ଟମାଟୋ ମିକ୍ସ କଲୁ। ଟମାଟୋ ମିକ୍ସ କଲା ପରେ ଟିକେ ଲୁଣ, ହଳଦୀ, ଚିଲି ପାଉଡ଼ର, ଆମର ଚିକେନ ମସଲା ମାରିକି ତାପରେ ଆମେ ଭଲସେ ମିକ୍ସ କଲୁ। ତାକୁ ମିକ୍ସ କଲା ପରେ ତାପରେ ଆମେ ଚିକେନ ପକାଇବୁ। ଲେଗ୍ ପିସ୍, ଚନ୍ଦନ ଖାଇବ ଲେଗ୍ ପିସ୍। ତ ଏଟାକୁ ଭଲସେ ମିକ୍ସ କରିବା। ଚନ୍ଦନ ଲେଗ୍ ଖାଇବା, ସରି ଚନ୍ଦନ କୁକୁଡ଼ାର ଲେଗ୍ ଖାଇବ। ତ ଆମେ ଏବେ ଚାଲିଲୁ, ମିକ୍ସ କଲୁ। ତାପରେ ଆଳୁ ପକାଇଲୁ। ଆଳୁ ପକାଇଲା ପରେ ଭଲସେ କଷା ହେଲା ପରେ ଆଳୁ ପକାଇଲା ପରେ ପାଣି ଦେବୁ। ପାଣି ଦେଲା ପରେ କିଛି ଟାଇମ୍ ତାକୁ ଫୁଟେଇବୁ। ଫୁଟିଲା ପରେ ଆମର ମାଂସ ରେଡ଼ି। ଚାଲୁ।